ଭେଣ୍ଡି ତ ଆପଣ ମାନେ ଘରେ ସବୁବେଳେ ବନଉଛନ୍ତି, ହେଲେ ଆଜି ନୂଆ କ'ଣ? କ'ଣ ପାଇଁ ଆପଣ ମାନେ ଏଇ ଭେଣ୍ଡି ଭଜାକୁ ଦେଖିବେ? ମୁଁ ଆଜି ଆପଣମାନଙ୍କୁ ରିକ୍ୱେଷ୍ଟ କରିଛି ଏଇ ଭେଣ୍ଡି ଭଜାଟାକୁ ନିଶ୍ଚିତ ଭାବେ ଦେଖନ୍ତୁ, କାହିଁକି ନା ମୁଁ ସିମ୍ପଲ ଭାବରେ ବନେଇଛି, ହେଲେ ଏତେ ଟେଷ୍ଟି ଭେଣ୍ଡି ଭଜା ଆଗରୁ ଆପଣମାନେ କେବେ ବି ଦେଖିନଥିବେ କି ବନେଇନଥିବେ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ବହୁତ ଭଲ ଲାଗିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏବେ ତ ଭେଣ୍ଡିର ସିଜିନ୍ ଅଛି, ତେଣୁ ଆମେ ଆଜିର ରେସିପିକୁ ଭେଣ୍ଡିକୁ ନେଇ ବନେଇବା। ଏଠି ମୁଁ 250 ଗ୍ରାମର ଭେଣ୍ଡି ନେଇଛି, ତା ସହ 2ଟା ଟମାଟୋ ନେଇଛି, 2ଟା ପିଆଜ ନେଇଛି, ଆଉ ଗୋଟେ ଆଳୁ ନେଇଛି। ଏହିସବୁକୁ ନେଇକି ଆଜିର ରେସିପିକୁ ବନେଇବା। ଭେଣ୍ଡି ତ ଆମେ ସବୁବେଳେ ବନେଇଥାନ୍ତି, ହେଲେ ଏଇ ରେସିପିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଲା ଏହିସବୁ ପରିବାକୁ କିପରି କାଟିବା। ତେଣୁ ଚାଲନ୍ତୁ ପରିବାକୁ ପ୍ରଥମେ କାଟିବା। ଗୋଟେ ଚପିଂ ବୋର୍ଡ଼ ନେବା, ପ୍ରଥମେ ଭେଣ୍ଡିକୁ କାଟିବା, ଭେଣ୍ଡିର ମୁଣ୍ଡିକୁ କାଟିଦେବା, ଆଉ ତାର ଲାଞ୍ଜ ସାଇଡ଼କୁ ମଧ୍ୟ କାଟିଦେବା। ଏବେ ଭେଣ୍ଡିକୁ କାଟିବା, ଏହିପରି ଟିକେ ଛୋଟ ଛୋଟ ସାଇଜ କରିକି କାଟିବା, ଅତି ଛୋଟ କରିକି କାଟିବାନି କି ଅତି ବଡ଼ କରିକି କାଟିବାନି, ଏହିପରି ଭେଣ୍ଡିକୁ କାଟିବା। ଏଠାରେ ଦେଖନ୍ତୁ ଭେଣ୍ଡିକୁ ଏହିପରି ଛୋଟ ଛୋଟ କରି କାଟିଦେବା। ଏଠି ମୁଁ ସବୁ ଭେଣ୍ଡିକୁ କାଟିଦେଲି। ଏଇ ଭେଣ୍ଡି ଗୁଡ଼ିକୁ ଏବେ ପ୍ଲେଟ୍କୁ ଦେଇଦେବା, ଆମେ ୟାକୁ ସାଇଡ଼୍ରେ ରଖିଦେବା। ଆଳୁକୁ କାଟିବା, ଆଳୁକୁ ପ୍ରଥମେ ପତଳା ପତଳା କରି କାଟିଦେବା। ଭେଣ୍ଡି ସହ ଆଳୁକୁ ଯଦି ଛୋଟ ଛୋଟ କରି କାଟିଦିଅନ୍ତି, ତେବେ ଆଳୁଟା ଭେଣ୍ଡି ସହ ସମାନ ଭାବରେ ସମାନ ସମୟରେ ସିଝିଯିବ, ଆଉ ଦେଖିବାକୁ ବି ବହୁତ ଭଲ ଲାଗିବ। ଏଠାରେ ଦେଖନ୍ତୁ ମୁଁ ଆଳୁକୁ ମଧ୍ୟ ଛୋଟ ଛୋଟ ଆଉ ପତଳା ପତଳା କରି କାଟିଦେଲି, ଏହାଦ୍ୱାରା ଭେଣ୍ଡି ଏବଂ ଆଳୁ ସମାନ ସମୟରେ ସିଝିପାରିବ। ଏଇ ଆଳୁକୁ ନେଇକି ପାଣିରେ ପକାଇଦେବା, ନହେଲେ ଆଳୁଟା ଆମର କଳା ପଡ଼ିଯିବ। ପିଆଜକୁ କାଟିବା, ପିଆଜକୁ ଟିକେ ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟିବା। ଦେଖନ୍ତୁ ଏଠି ମୁଁ ପିଆଜକୁ ଏହିପରି କାଟିଦେଲି। ଏଇ ପିଆଜକୁ ହାତରେ ଏହିପରି ଧରିକି ଆର ଲଛାଗୁଡ଼ାକୁ ଅଲଗା କରିଦେବା, ଯାହାଦ୍ୱାରା ଭେଣ୍ଡି ଭଜାଟା ଖାଇବାକୁ ବହୁତ ଭଲ ଲାଗିବ। ଏବେ ଆମେ ଟମାଟୋକୁ କାଟିବା। ଏଠି ଆମେ ଟମାଟୋକୁ ପ୍ରଥମେ ପତଳା ପତଳା କରି କାଟିଦେବା। ଏବେ ଏଇ ଟମାଟୋକୁ ପୁରା ଛୋଟ ଛୋଟ କରି କାଟିଦେବା, ଯେପରି ଭଜାରେ ଟମାଟୋଟା ପୁରା ମିଳେଇଯାଏ। ଦେଖନ୍ତୁ ଏଠି ମୁଁ ଟମାଟୋକୁ ପୁରା ଚୂନା କରିକି କାଟିଦେଲି, ଏହିପରି ପୁରା ଛୋଟ କରିକି କାଟିଦେବେ। ଏଇ ଟମାଟୋକୁ ଏବେ ଗୋଟେ ଗିନାକୁ ଦେଇଦେବା। ଏଠି ମୁଁ ପିଆଜ, ଟମାଟୋ, ଆଳୁ ଏବଂ ଭେଣ୍ଡି ସବୁକୁ କାଟିଦେଲି। ଏବେ ଯିବା ଆମେ ରୋଷେଇ ଆରମ୍ଭ କରିବା। କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି, ତେଲ ଏଠି ଗରମ ହୋଇଗଲାଣି, ଆ ଭିତରେ 2ଟା ଶୁଖିଲା ଲଙ୍କା ଦେବା। ଜିରା ଏବଂ ସୋରିଷକୁ ନେଇଛି ଗୋଟେ ଚାମଚ ଦେଇଦେବା, ସବୁ ଏଠି ଫୁଟିଗଲାଣି। ଏବେ ଆ ଭିତରେ ପିଆଜକୁ ଦେଇଦେବା, ଏଇ ପିଆଜକୁ ଏବେ ଭାଜିବା। ଏଠି ଆମେ ପିଆଜକୁ ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ଏଠାରେ ପିଆଜର କଲର୍ଟା ଦେଖନ୍ତୁ ଚେଞ୍ଜ ହୋଇଗଲାଣି, ପିଆଜଟା ଏଠି ଭାଜି ହୋଇଗଲାଣି। ଏଇ ପିଆଜକୁ ଆମେ ଏହିପରି ସାଇଡ଼୍ କରିଦେବା, ଏକ୍ସଟ୍ରା ତେଲଟା ମଝିକୁ ଆସିଯିବ। ଏବେ ଆମେ ପିଆଜକୁ ଏକାଠା କରିକି ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଇ ପିଆଜକୁ ଏବେ ଢାଙ୍କିକି ରଖିଦେବା, ଆକୁ ଆମେ ପରେ ୟୁଜ୍ କରିବା। କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେବା, ଆ ଭିତରେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଏଇ ଭେଣ୍ଡିକୁ ପ୍ରଥମେ ଭାଜିବା, ଭେଣ୍ଡିରେ ଆମେ ଲୁଣ ହଳଦୀ କିଛି ବି ଦେବାନି, ଏହିପରି ଆମେ ଭେଣ୍ଡିକୁ ଭାଜିବା। ଏହାଦ୍ୱାରା କ'ଣ ହେବ ନା ଭେଣ୍ଡିଟା ବହୁତ ଭଲ ଭାବରେ ଭାଜି ହେଇଯିବ, ଆଦୌ ତଳେ ଲାଗିବନି, ଆଉ କମ୍ ତେଲରେ ମଧ୍ୟ ଭାଜି ହେଇଯିବ। ଏଇ ଭେଣ୍ଡିକୁ 1-2 ମିନିଟ୍ ଭାଜି ନେବା। ଏବେ ଏଇ ଭେଣ୍ଡିକୁ କଭର୍ କରି 2 ମିନିଟ୍ ହେବାକୁ ଦେବା। ଏବେ କଭର୍ ଖୋଲିବା, ଭେଣ୍ଡିକୁ ମିଶାଇଦେବା। ଏଠି ଆପଣ ଦେଖିପାରୁଥିବେ ଭେଣ୍ଡିରୁ ଆଦୌ ବି ଲାଳ ବାହାରିନି। ଏବେ ଆମେ ଆଉ 1 ମିନିଟ୍ ଭେଣ୍ଡିକୁ ଭାଜିବା, ଆ ଭିତରେ ଏବେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଏବଂ ଭେଣ୍ଡିକୁ ଭଲ ଭାବରେ ମିଶାଇଦେବା, ମୁଁ ଆ ଭିତରେ ମଧ୍ୟ ଲୁଣ ହଳଦୀ ଦେବିନି। ଢାଙ୍କୁଣୀ ଦେଇ ଆକୁ 2 ମିନିଟ୍ ହେବାକୁ ଦେବା। ଏବେ ଆମେ କଭର୍କୁ ଖୋଲିବା, ଭଜାକୁ ଓଲଟ ପାଲଟ କରିକି ମିଶାଇକି ଟିକେ ଭାଜିଦେବା। ଏଠି ମୁଁ ଲୁଣ ଦେଉନି, ଏଠି ମୁଁ ଲୁଣ ଏଇଥିପାଇଁ ଦେଲିନି,
लुण देला माने भेंडी रू लाल बाहर एबे आमे कभर को दे आउ डिमिंडी हबाक दबा कभर को खोलिबा आकु टिके मिसे दबा आमे कम तेल रे बनाउचंदी हेले भेंडीटा आदौ तले लागुनी एई समय रे आमे टमाटो को दे दबा उपरे स्वाद अनुसार लुण दे दबा लंका गुंड हाफ चमच दबा हलदी गुंड 1/4 चमच दे दबा धनिया गुंड हाफ चमच दे दबा एबे आमे भेंडी एवं मसला को भल भाव में मिसे दबा एठी आमर भेंडीटा अधारु अधिक सिझीगलाणी आलु मध्य अधा अधा सिझीगलाणी एठारे मु सबु को मिसे देली एबे आमे कभर को दे 2 मिनट हबा को दबा कभर को खोलिबा सबु को आउ थरे भल भाव में मिसे दबा एठी मु आपण मन को देखौची देखु एठारे आलुटा बढ़िया भाव सीझीगला भेंडीटा सीझीगला एटी आमर भजाटा तीन भाग पूरा होगला यही समय उपरे हाफ चमच गरम मसला दे दबा फ्लेवरटा बहुत भल आसा भाजिके आम रखी पियाज को यही समय आम से पियाजटा को देद सबको भल भाव मिसेदपर आपण मैंने लास्ट पियाज को दे जदि भजा को भाजती भेंडी भजाटा बहुत बढ़िया बास्ना आसो आर टेस्टा मध्य बहुत बढ़िया लगे समस्ते आपको बहुत पसंद करेंगे एवं आम भेंडी भजा को आउ गोटे मिनट हवाक दबा कभर को खोलिबा आपको आम आउ थे भल भाव मिसेद यहीपर आपण मैंने भेंडी भाजतु यह आदौ ड्राए लगे भेंडी भजाटा को आपण मैंने रुटी परटा भात का सब भी खातु बहुत बढ़िया लगे ये भेंडी गुड़ा देखूँ ना खोली जाइए ना मिसी जा सब गोटा गोटा ही अच्छी बहुत बढ़िया टेस्टी लगे आपण मैंने खाली तो भेंडी भजा खाई यहीपर थे बन खातु देखिए कास भी खातु सुखा सुखा लगभनि टेस्टा भल लगे भजाटा मैं खाया बहुत बढ़िया लगे भिडियो भल लगे निश्चित भाव गोटे लाइक करेंगे जदि आपण मैंने चैनल कहीं नुआ था तेज चैनल टी सब्सक्राइब करनी पुणी आपण मानी आस गोटे नुआ रेसीपी आज रही थैंक्स फॉर वाचिंग।